ଏ କଣ ଏମିତି ଖପଡ଼ା ଫପଡ଼ା ବେଗ ଖପାରେ ତମ ଅସୁବିଧାଟା କଣ ହେଇଗଲା? କଣ ଅସୁବିଧା ହେଇଗଲା ମାନେ କଣ ବେପାରଟା? ରୋଷେଇ କରିଛ ନା? ଯଦି କରିନା, ତମ ନିଜ ପାଇଁ ରୋଷେଇ କରିବ। ମୁଁ ଆଜି ଠାରୁ ବାହାରେ ଖାଇବି। ତୁ ବାହାରେ ଖାଇବୁ? ହଁ। କଣ କଥା, କଣ ମତେ କଣ କଥା? କିଛି ନାହିଁ, ଯେତେ ଭାଇ ସେତେ ଘର। କଣ ଯେତେ ଭାଇ ସେତେ ଘର? ଆରେ ମୁଁ ତ କିଛି ବୁଝିପାରୁନି। ନା, ତମର ବୁଝିବା ବି ଦରକାର ନାହିଁ। ତମେ ବୁଝିବ କାହିଁକି? ଆଉ ତମେ ତ ଉପରେ ଉପରେ ଭଲ ପାଇବ, ଭାଇ ଭାଇ କୁଣ୍ଡେଇବ, ଭିତରେ ଭାଇ ଚେର କାଟିବ। ମୁଁ ଚେର କାଟୁଛି? ମୁଁ ତ ଚେର କାଟୁ? ଚେର କାଟିନା? କଣ ଚେର କାଟିଛି? ମାମୁଁ ଘର ଜମିଟା ତମ ନାଁରେ ହେଲା କେମିତି? ଆରେ ମାମୁ, ଓ ମାମୁଁ ଘର ଜମି। ଆରେ ମାମୁଁ ଘର ଜମି ମୋ ନାଁରେ ହେଇଛି ମୁଁ ତ ନିଜେ ଜାଣିନି। ଆଉ ମୁଁ ତ ମାସେ ହେଲା ଜାଣିନି। ମାସେ ହେଲା ଜାଣିନି? ହଁ। ଆଉ ଗାଁ ଲୋକ 5 ବର୍ଷ ହେଲା ଜାଣିଲେଣି। ଓ, ଗାଁ ଲୋକ କଥା ଶୁଣିକି ତୁ ଆସି ଘରେ ବିଶୃଙ୍ଖଳା ଘଟଉଛୁ? ଆରେ ମୁଁ ମାମୁଁ ଘରକୁ ଯାଇଥିଲି, ମାମୁଁ ବେମାରୀ ପଡ଼ିଥିଲା, ମାମୁଁ ମତେ କହିଲେ। ମୁଁ ବି ମାମୁଁ କଥା କମ୍ପ୍ଲେନ୍ କରିଛି କି ତମର ତ ଦୁଇଟି ଭଣଜା, ମୋ ନାଁରେ କାହିଁ କଲ? ତମେ ଦି ଭଣଜା ନାଁରେ କଲ ନାଇଁ? ସେ କହିଲା ତାର କଣ ପାଗଳା ମୁଣ୍ଡ, ତା କଥା ଛାଡ଼େ। ସେଇଠୁ ମୁଁ ବି ମୋ ମନ ଭିତରେ ସ୍ଥିର କରି ନେଇଛି। କଣ, ଏକା ଜମି ବିକି ଦେଇ ଖାଇଦେବ ପଇସା? ହଁ, ସେଇ କଥା ତ। ଆଉ ତୁ ତ ସେଇଟା ଭାବିବୁ ନା, କିନ୍ତୁ ମୋ ଧାରଣା ହେଉଛି ଅଲଗା। ମୁଁ ସେ ଜମିକି ତୋ ପୁଅ ନାଁରେ ମୋ ପୁଅ ନାଁରେ କରିକି ମୁଁ ତତେ ଜଣେଇଥିଲି, ଜଣେଇଥାନ୍ତି, ତୁ ବି ଟିକେ ଖୁସି ହେଇଥାନ୍ତୁ। ସେଇଥିପାଇଁ ମୁଁ ତତେ ଜଣେଇନି। ତୁ ଏ ପଦା ଲୋକ କଥା ଶୁଣିକି ଆସିକି ମତେ ଅବିଶ୍ୱାସୀ କରୁଛୁ? ସେଇଥିପାଇଁ କଥାରେ ଅଛି, ଭାଇଠାରୁ ଶତ୍ରୁ, ଭାଇଠାରୁ ମିତ୍ର କେହି ନାହାନ୍ତି। ଏ ପଦା ଲୋକ କଥା ଶୁଣିକି ଯେ ଘରେ ବିଶୃଙ୍ଖଳା ଘଟେ ନା, ତାଠାରୁ ଶତ୍ରୁ ଭାଇ ଆଉ କେହି ଦୁନିଆରେ ନାହାନ୍ତି, ବୁଝିଲୁ? ଯା। ମୁଁ ତ ଯାଉଛି। ମୁଁ କାଶିଆକୁ ଆଜି ମୁଁ ଛାଡ଼ିବିନି ତ ତଣ୍ଟି। ଏ ତାକୁ କିଛି କହିବୁନି। ଦୋଷ ତାର, ଦୋଷ ତୋର। ତୁ ପଦା କଥା ଶୁଣିକି ତୁ ତୁ ସେଇଟାକୁ ଅପେକ୍ଷା କଲୁଣି। ତୁ ଆସି ମୋତେ ଭଲରେ ପଚାରିଥାନ୍ତୁ କି ଭାଇ, ଏଇ କଥାକୁ ଏଇ କଥା ହେଇଛି। ସେ କଥା ନ କରିକି ଆସି ଖପଡ଼ା ମପଡ଼ା, ଇଏ କ'ଣ? ଛାଡ଼, ମୁଁ ତ ବାରମ୍ବାର କହିଛି, ବାହାର ଲୋକଙ୍କ କଥା ମୋଟେ ଶୁଣିବୁନି ରେ ବାବୁ, ମୋଟେ ଶୁଣିବୁନି। ସେମାନେ ସହ୍ୟ କରିପାରିବେନି ଆମ ଭଲ ପାଇବା, ଆମ ଖୁସିରେ ରହିବା ତାଙ୍କ ଦିହରେ ଯାଏ ନା। ଯା, କେବେ ଭୁଲ କରିବୁ ନା। ଠିକ ଅଛି, ଯା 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 ଯା, ଗୋଡ଼ା ଧୋଇକି ଆସିବା।